ଆସିଲା ସବୁଠାରୁ ଦୁଃଖଦ ଖବର। ସମସ୍ତେ ଚେଷ୍ଟା କରୁଥିଲେ କେମିତି ହଉ ପିଣ୍ଟୁନନ୍ଦଙ୍କ ଚିକିତ୍ସା ହୋଇ ସେ ସୁସ୍ଥ ହୋଇଫେରିବେ। କିନ୍ତୁ ଦୁଃଖର ବିଷୟ, ଆଜି ଅପେରା ରାଇଜକୁ ଚାଲିଯାଇଛନ୍ତି ଅଲିଉଡ୍ ଅଭିନେତା ପିଣ୍ଟୁନନ୍ଦ। ଆଜି ହାଇଦ୍ରାବାଦ ସ୍ଥିତ ଏକ ଘରୋଇ ହସ୍ପିଟାଲରେ ତାଙ୍କର ପରଲୋକ ଘଟିଛି। ତେବେ ଓଡ଼ିଶା ସିନେ ଜଗତ ପାଇଁ ଏ ହେଉଛି ଗୋଟିଏ ବଡ଼ କ୍ଷତି। ପୁଣି ଜଣେ କଳାକାରଙ୍କୁ ହରାଇଛି ଅଲିଉଡ୍। ମାସ ମାସ ଧରି ଚିକିତ୍ସା ଚାଲିଥିଲା, ଦିଲ୍ଲୀ ପରେ ହାଇଦ୍ରାବାଦକୁ ନିଆଯାଇଥିଲା, କିନ୍ତୁ ସେଠାରେ ତାଙ୍କର ମୃତ୍ୟୁ ଘଟିଛି। ମୃତ୍ୟୁ ବେଳକୁ ତାଙ୍କୁ 45 ବର୍ଷ ହୋଇଥିଲା। ସେ 1978 ଭୁବନେଶ୍ୱରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର 2 ପୁଅ ରହିଛନ୍ତି। ଦୀର୍ଘ ଦିନ ଧରି ସେ ଲିଭର ସିରୋସିସ୍ ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସାଧୀନ ଥିଲେ। ତାଙ୍କର ଲିଭର ଟ୍ରାନ୍ସପ୍ଲାଣ୍ଟ କରାଯିବା ଦରକାର ବୋଲି ଡାକ୍ତର କହିଥିଲେ। ସେଥିପାଇଁ ପୁରା ଅଲିଉଡ୍ ଏବଂ ପ୍ରଶଂସକ ଏବଂ ସାଧାରଣ ଜନତା ଏକାଠି ହୋଇଥିଲେ। ତେବେ ତାଙ୍କ ଅପରେସନ୍ ପାଇଁ ଲକ୍ଷ ଲକ୍ଷ ଟଙ୍କା ମଧ୍ୟ ଆଦାୟ କରାଯାଇ ସାହାଯ୍ୟ କରାଯାଇଥିଲା। ହେଲେ ତାଙ୍କ ଲିଭର ଟ୍ରାନ୍ସପ୍ଲାଣ୍ଟ ହେବା ପୂର୍ବରୁ ଆଜି ସେ ଜୀବନ ଯୁଦ୍ଧରେ ହାରିଯାଇଛନ୍ତି। ସମସ୍ତଙ୍କୁ ଛାଡ଼ି ଆରପାରିକୁ ଚାଲିଯାଇଛନ୍ତି ଅଲିଉଡ୍ ଅଭିନେତା ପିଣ୍ଟୁନନ୍ଦ। ରିପୋର୍ଟ ଓଡ଼ିଶା ଭାସ୍କର।